ଭଟଲି ଶ୍ରୀ ଦଧିବାବନ ମନ୍ଦିରରେ ମହାପ୍ରଭୁଙ୍କୁ ବକୁଳ ଲାଗି ହେଲା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରରେ ରହିଛି ଅନନ୍ୟ ପରମ୍ପରା। ଋତୁ ଅନୁଯାୟୀ ଜାତ ହେଉଥିବା ଅନେକ ନୂତନ ପୁଷ୍ପ ଓ ଫଳ ସର୍ବପ୍ରଥମେ ଶ୍ରୀ ଦଧିବାବନ ମହାପ୍ରଭୁଙ୍କୁ ଅର୍ପଣ କରିବା ଏହି ପୀଠର ବହୁ ପୁରାତନ ପରମ୍ପରା ରହିଛି। ଶୀତ ଋତୁରେ ପ୍ରଥମେ ପୁଷ୍ପ ଭାବରେ ଆମ୍ବ ବଉଳର ସୃଷ୍ଟି ହେଉଥିବାରୁ ଏହି ବଉଳ ଅମାବାସ୍ୟା ଦିନ ଅର୍ପଣ କରାଯାଏ। ଆମ ସଂସ୍କୃତିରେ ଅନେକ ବୃକ୍ଷ ପୂଜା କରିବା ପରମ୍ପରା ରହିଛି, ତନ୍ମଧ୍ୟରୁ ଆମ୍ବ ଗଛ ଅନ୍ୟତମ। ଏହି ଗଛର ପତ୍ର, ପୁଷ୍ପ, ଫୁଲ ଓ କାଠ ସନ୍ନିଧ ଭାବରେ ଭଗବାନଙ୍କ ପୂଜାରେ ବ୍ୟବହୃତ ହେବାର ପରମ୍ପରା ରହିଛି। ଏଣୁକରି ଏହି ପୌଷ ମାସର ବକୁଳ ଅମାବାସ୍ୟା ତିଥିରେ ଶ୍ରୀଜୀଉ ବକୁଳ ଲାଗି କରାଯାଏ। ଏହି ଅବସରରେ ଆଜି ଶୁକ୍ରବାର ଦିନ ସକାଳ 9ଟାରେ ଶ୍ରୀମନ୍ଦିରରେ ଶ୍ରୀ ଦଧିବାବନ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗ ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ପରମ୍ପରାକ୍ରମେ ହୋଇ ଆସୁଥିବା ବକୁଳ ଅମାବାସ୍ୟାର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥିଲା। ବିଧିବିଧାନ ଅନୁଯାୟୀ ପୂଜା ମଙ୍ଗଳ ଆଳତୀ କରାଯାଇ ଶ୍ରୀ ଦଧିବାବନ ମହାପ୍ରଭୁଙ୍କୁ ବକୁଳ ଲାଗି କରାଯାଇଥିଲା ଓ ଅନେକ ପ୍ରକାର ପିଷ୍ଟକ ଭୋଗ ଲାଗି କରାଯାଇଥିଲା। ଏହି ଅବସରରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।